ପ୍ରତିଟି ସଫଳତା ପଛରେ ଥାଏ ଦୃଢ଼ ସଂକଳ୍ପ ଓ ସାଧନା। ସେଇଥିପାଇଁ ପୂଜାପାଠ କଲାବେଳେ ବ୍ରାହ୍ମଣମାନେ ପ୍ରଥମେ ସଂକଳ୍ପ କରାନ୍ତି। ସଂକଳ୍ପରୁ କର୍ମ କରିବାକୁ ଉତ୍ସାହ ମିଳେ, ଆଉ କର୍ମ ହିଁ ଗୋଟିଏ ନୂଆ ସ୍ୱପ୍ନକୁ ସାକାର କରେ। ଧରାଯାଉ ମାଟି, ପାଣି, ନଡ଼ା, ଦଉଡ଼ି, ରଙ୍ଗ, ତୂଳୀ, କାରିଗର ସବୁ ଏକାଠି ଅଛନ୍ତି। ୟାକୁ କେହି ମୂର୍ତ୍ତି କହୁନଥିବେ। ଏଇଠି ଯଦି କାରିଗରଟିଏ ନିଜ ସାଧନାର ଉପଯୋଗ କରେ, ସେଇ ମାଟି, ପାଣି, ରଙ୍ଗ, ତୂଳୀରୁ ମୂର୍ତ୍ତିଟିଏ ଠିଆ ହୁଏ। ମୂର୍ତ୍ତିଟି ସୁନ୍ଦର ହେବ କି ଅସୁନ୍ଦର ହେବ, ତାହା ତ ଶିଳ୍ପୀର ସାଧନା ଓ ଆନ୍ତରିକତା ଉପରେ ନିର୍ଭର କରେ। କିନ୍ତୁ ଗୋଟିଏ ଭଲ କୃତି ପାଇଁ ଦୃଢ଼ ସଂକଳ୍ପ ଓ ସାଧନାକୁ ଗୁରୁତ୍ୱ ଦେବା ଉଚିତ। ତେଣୁ ସୁଫଳ ପାଇବା ସକାଶେ ଆମ ସଂସ୍କୃତିରେ କାହିଁ କୋଉ କାଳରୁ ସଂକଳ୍ପ ଓ ସାଧନାକୁ ଯୋଡ଼ି ଦିଆଯାଇଛି। ସେସବୁ ଏବେ ପ୍ରଥା ଓ ପରମ୍ପରାର ରୂପ ନେଲାଣି। ଯେମିତି ଆଶ୍ୱିନ ଶୁକ୍ଳ ଚତୁର୍ଦ୍ଦଶୀ ଦିନ ପାଳନ କରାଯାଏ କୁମାର ଉତ୍ସବ। ଏହି ଦିନଟି କୁମାରୀମାନଙ୍କ ପାଇଁ ବେଶ ମହତ୍ୱପୂର୍ଣ୍ଣ ସାଧନାର ଅବସର। ଇନ୍ଦୁ ପୂର୍ଣ୍ଣିମା ଠାରୁ କୁଆଁରୀମାନେ ଜହ୍ନି ଓଷା ଆରମ୍ଭ କରନ୍ତି, ଶେଷ କରନ୍ତି କୁଆଁର ପୁନେଇରେ। କୁଆଁରୀମାନେ ଭୋରରୁ ଗାଧୁଆ ପାଧୁଆ ସାରି ସୂର୍ଯ୍ୟଙ୍କୁ ଖଇ ଆଞ୍ଜୁଳି ଦିଅନ୍ତି। ପୁଣି ଜହ୍ନ ଉଇଁଲେ ବୃନ୍ଦାବତୀଙ୍କ ପାଖରେ ଏକାଠି ହୁଅନ୍ତି। ଖଇ, ନଡ଼ିଆ, ତାଳଗଜା, କାକୁଡ଼ି, କଦଳୀ, ଆଖୁ, ଅଦା ଆଦି ଋତୁଭିତ୍ତିକ ଫୁଲ ଫଳରେ ଚଉରା ପୂଜା କରନ୍ତି। ଖଇରେ ଜହ୍ନଟିଏ ତିଆରି କରି ଜଳରେ ଭସାନ୍ତି। ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ପ୍ରଥା ପରମ୍ପରା ରହିଛି। ପୂଜାବିଧି ଯାହା ହେଉନା କାହିଁକି, ମନର ଦେବତା ଚନ୍ଦ୍ରଙ୍କୁ କୁଆଁରୀମାନେ ଏହି ଦିନ ପୂଜା କରନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶରତ ଋତୁରେ ଚନ୍ଦ୍ର ପୃଥିବୀର ନିକଟତର ହୁଅନ୍ତି। ଏହି ଦିନ କାର୍ତ୍ତିକେଶ୍ୱର ଜନ୍ମ ନେଇଥିଲେ ତାରକାସୁରକୁ ବଧ କରିବା ପାଇଁ। ବୋଧହୁଏ କୁଆଁରୀମାନେ କାର୍ତ୍ତିକେୟଙ୍କ ପରି ସୁନ୍ଦର, ବଳବାନ, ବୀର୍ଯ୍ୟବାନ ବରଟିଏ ପାଇବା ପାଇଁ ବୃନ୍ଦାବତୀଙ୍କୁ ପ୍ରାର୍ଥନା କରନ୍ତି, ସେ ସ୍ୱାମୀ ସମସ୍ୟା ରୂପକ ତାରକାକୁ ବଦ୍ଧ କରନ୍ତୁ, କୁଆଁର ପୁନେଇର ଜହ୍ନ ପରି ଉଜ୍ଜ୍ୱଳ ଓ ଶୀତଳତା ଦିଅନ୍ତୁ। ଏମିତି କେତେ କଣ କାମନା କରନ୍ତି। ନୂଆ ପୋଷାକରେ ନିଜକୁ ସଜାନ୍ତି। ତା ସହିତ ନିଜକୁ ବୃନ୍ଦାବତୀଙ୍କ ପରି ସତୀ ଓ ଲକ୍ଷ୍ମୀଙ୍କ ପରି ସୁଲକ୍ଷଣା ଯୁକ୍ତ ହେବାକୁ ସଂକଳ୍ପ ନିଅନ୍ତି। ଇଏ ତ କୁଆଁରୀ ମନର ଇଚ୍ଛା। ଏ ଦେଶ ଏଇଥିପାଇଁ ମହାନ, ଯୋଉଠି ରୂପ ଓ ଗୁଣବନ୍ତ ସ୍ୱାମୀ ପାଇବାକୁ କୁଆଁରୀଟିଏ ତପସ୍ୟା କରେ, ଆଉ ସନ୍ତାନ ସକାଶେ ମାଟିଏ ତପସ୍ୱୀ ହୋଇଯାଏ। ପୂଜା ପରେ ପୁଚି, ଦୌଡ଼ିଡିଆଁ, ଲୁଚକାଳି ଆଦି ଖେଳ ସହିତ ସଙ୍ଗୀତର ଆସର ଜମିଯାଏ। ସଙ୍ଗୀତ ଭିତରେ ପୁରାଣର ବିଭିନ୍ନ ଆଖ୍ୟାନ ଓ ଶିକ୍ଷା ଭରପୁର ହେଇଥାଏ, ଯାହା ଜୀବନ ପାଇଁ ଖୁବ୍ ଉପଯୋଗୀ। ଏହି ପ୍ରଥା ପରମ୍ପରା ପଛରେ ଆମ ଜୀବନର ଅସଲ ରହସ୍ୟ ଲୁଚି ରହିଛି। କୁଆଁର ପୁନେଇ କୁଆଁରୀମାନଙ୍କ ପାଇଁ କେବଳ ଓଷା ନୁହେଁ, ଏକ ତପସ୍ୟା ଓ ସାଧନା ମଧ୍ୟ। ସାହି ପଡ଼ିଶାର ଝିଅମାନେ ଏକାଠି ହୁଅନ୍ତି, ପରସ୍ପରର ହିଂସା ଦ୍ୱେଷକୁ ଭୁଲି ଯାଆନ୍ତି, ମିତ, ସଙ୍ଗାତ, ଚାନ୍ଦ, ବଉଳ ଆଦି ସମ୍ପର୍କରେ ବାନ୍ଧି ହୁଅନ୍ତି। ପରିବାରରେ ପୁରୁଷ ଅପେକ୍ଷା ନାରୀର ଭୂମିକା ବେଶୀ। ନାରୀର ପରାମର୍ଶ ଓ ପୁରୁଷର କର୍ତ୍ତବ୍ୟରେ ପରିବାର ହସି ଉଠେ। ପରିବାର ଚଳିବାର କଳା ଝିଅଟି ପର୍ବପର୍ବାଣୀରୁ ହିଁ ଶିଖିଥାଏ। ସାଙ୍ଗସାଥୀଙ୍କ ମତାନ୍ତର ମନାନ୍ତରକୁ ସମାଧାନ କରି କନ୍ୟାଟିଏ ଦିନେ ବୋହୂ ହୋଇ ପରିବାରରେ ଥିବା ସମସ୍ୟାକୁ ବି ତୁଟେଇ ଦିଏ। କୁମାର ପୂର୍ଣ୍ଣିମାର ଆଉ ଏକ ବିଶେଷତ୍ୱ ହେଲା, ଏହି ଦିନ ରାତିର ପ୍ରଥମ ପ୍ରହରରେ ମା ଲକ୍ଷ୍ମୀ ସମୁଦ୍ର ମନ୍ଥନରୁ ବାହାରିଥିଲେ। ତେଣୁ ବହୁ ସ୍ଥାନରେ ମା ଲକ୍ଷ୍ମୀଙ୍କର ପୂଜା ଆରାଧନା ମଧ୍ୟ କରାଯାଏ। ପଦ୍ମ ଫୁଲରେ ବସିଥିବା ମାଙ୍କ ଦୁଇ ପାଖରେ ଥାନ୍ତି ଦୁଇଟି ଗଜ। ଏ ଗଜ ଦୁଇଟି ସମ୍ପତ୍ତିର ପ୍ରତୀକ। ମାଙ୍କ ବାହନ ପେଚା ରାତ୍ରିର ଅନ୍ଧକାର ଓ ପଦ୍ମ ଦିବା ଆଲୋକର ପ୍ରତିନିଧିତ୍ୱ କରନ୍ତି। ଦିନର ପଦ୍ମ ଓ ରାତିର ପେଚା କେବେ ମୁହାଁମୁହିଁ ହେଇନଥିବେ, କିନ୍ତୁ ମା ଲକ୍ଷ୍ମୀଙ୍କ ନିକଟରେ ଏ ଦୁଇ ବିପରୀତ ତତ୍ତ୍ୱ ସମାହିତ ହେଇଯାଆନ୍ତି। ଅର୍ଥାତ୍ ଲକ୍ଷ୍ମୀଙ୍କୁ ପୂଜା ଆରାଧନା କରୁଥିବା ମଣିଷ ଦିନର ଆଲୋକ ପରି ସୁଖକୁ ଓ ରାତ୍ରିର ଅନ୍ଧକାର ପରି ଦୁଃଖକୁ ବି ବରଣ କରିବା ଉଚିତ। ଆଜି ସମୟ ବଦଳିଛି। ଆଧୁନିକତାର ଯାଦୁକରୀ ଛୁଆଁରେ ପ୍ରଥା ପରମ୍ପରା ମଉଳି ଗଲାଣି। କାଁ ଭାଁ ପ୍ରଥା ପରମ୍ପରା ମୁଣ୍ଡ ଟେକିଛି। ଏବେ ଆମେ ପୁଚି ଖେଳର ପ୍ରତିଯୋଗିତା ଦେଖୁଛୁ, ନିଜେ ଖେଳୁନୁ। ପୂଜା ପାର୍ବଣକୁ ଦୂରରୁ ଦେଖୁଛୁ, ନିକଟରେ ଦେଖି ଅନୁଭବ କରିପାରୁନୁ। ଫଳରେ ସମାଜର ସ୍ଥିତି ଏକ ପ୍ରକାର ପଙ୍ଗୁ ହେବାକୁ ଯାଉଛି। ଝିଅଟିଏ ଶାଶୁଘରକୁ ଗଲେ ସହଜରେ ଚଳିପାରୁନି। ଏବେ ବି ସମୟ ଅଛି। ଥରୁଟିଏ ପୁରୁଣା ପ୍ରଥା ପରମ୍ପରାକୁ ଆପଣେଇ ନେଲେ ପୂର୍ବର ସ୍ଥିତି ନିଶ୍ଚୟ ଫେରିଆସିବ। ଏଥିପାଇଁ ଲୋଡ଼ା ଆମର ଆନ୍ତରିକତା।